କବିତା ବଡ଼ପଣ କବି ହେଲେ ରାଧାନାଥ ରାୟ। ଆଜି ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ସଂକ୍ଷିପ୍ତ ଉତ୍ତରମୂଳକ 4ଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପ୍ରଶ୍ନର ମୂଲ୍ୟ 1 ନମ୍ବର। ଆମେ ପୂର୍ବ ଭିଡ଼ିଓ ଯେ ଦେଖିନାହାନ୍ତି ପୂର୍ବ ଭିଡ଼ିଓ ଦେଖିନିଅ। ତପସ୍ୱିନୀର ପତ୍ରର ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା ହୋଇସାରିଛି। ଆଜି ଆମେ ବଡ଼ପଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଆମେ 1 ନମ୍ବର କ୍ୱେଶ୍ଚିନ୍କୁ ଆଗ ଦେଖିବା। କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ନା ଏହା କୁହାଯାଇଛି ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ ଏହା କୁହାଯାଇଛି। କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କୁହାଯାଇଛି। ବହ୍ନିଶିଖା ପରି ଊର୍ଦ୍ଧ୍ୱଗାମୀ କିଏ ଥିଲେ? ନା ବହ୍ନିଶିଖା ପରି ଊର୍ଦ୍ଧ୍ୱଗାମୀ ସାମନ୍ତ ଚନ୍ଦ୍ରଶେଖର ଥିଲେ। କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣକୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ନା ସେମାନେ ରାଜ୍ୟକୁ ଏକ ପରିବାର ମନେ କରୁଥିଲେ। କ୍ୱେଶ୍ଚିନ୍ ନମ୍ବର 4। କବିଙ୍କ ସମୟରେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ନା ବାଜପାରା ପରି ଥିଲା। ଦରବାରରେ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ନା ବିଦେଶୀ ବନ୍ଧୁକ ଦେଖାଇ ଭୟଭୀତ କରୁଥିଲେ। ଦରବାରରେ ଯୋଗ ଦେଇ ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ନା ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ ଥିଲା ଗନ୍ତାଘର। ଦୁଃଖୀ ରକ୍ଷୀଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ନା ଦୁଃଖୀ ରକ୍ଷୀଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କୁକୁଡ଼ା ଅଣ୍ଡା ଖୁଆଉଥିଲେ। ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ନା ଜରିମାନା କରି। ଧର୍ମ ଅର୍ଜନର ସଫଳତା କେଉଁଠି ଥାଏ? ନା ଧର୍ମ ଅର୍ଜନର ସଫଳତା ସୁବ୍ୟୟରେ ହିଁ ଥାଏ। 10 ନମ୍ବର କ୍ୱେଶ୍ଚିନ୍। ବିଶ୍ୱବିଜୟୀ ଆଲେକଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ନା ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ ସେ କାନ୍ଦି ପକାଇଥିଲେ। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର? ନା ଏ ଉକ୍ତିଟି ହେଉଛି ବିଶ୍ୱବିଜୟୀ ଆଲେକଜାଣ୍ଡାରଙ୍କର। ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ନା ଆୟୁ ସରିଯାଏ। ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ ତାର କିପରି ଗତି ଘଟେ? ନା ଯିଏ ସେମିତି କହି ହସୁଥାଏ ତାର ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ। ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କହିଛନ୍ତି? ନା ଛାୟା ପରି ବଢ଼ିଯାଏ। ବିଧାତା ଧର୍ମରୂପକ ପୋତ ଗଢ଼ିଛନ୍ତି କାହିଁକି? ନା ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ ସେ ବିଧାତା ଧର୍ମରୂପକ ପୋତକୁ ଗଢ଼ିଛନ୍ତି। ନେକ୍ସଟ ଭିଡ଼ିଓରେ 2 ନମ୍ବର କ୍ୱେଶ୍ଚିନ୍ ଆଲୋଚନା କରିବା। 6 ନମ୍ବର କ୍ୱେଶ୍ଚିନ୍ ଆଲୋଚନା କରିବା।